ଅଭାଦ ଦୁଷ୍କର୍ମକାରୀଙ୍କ ସୁରକ୍ଷାରେ ବିଜେଡି କୋରାପୁଟ ବ୍ରାହ୍ମଣୀ ଗାଁରେ ଲୋମ ଟାଙ୍କୁରା କାହାଣୀ ପୁଅ ଆଗରେ ମାଆକୁ ଦୁଷ୍କର୍ମ ସ୍ୱାମୀ ମୁଣ୍ଡରେ ବନ୍ଧୁକ ରଖି ଅତ୍ୟାଚାର କଲେ ପିଶାଚ ପ୍ରତିବାଦରେ ବିଜେପିର ଜୟପୁର ବନ୍ଦ ହାଲ୍ଲା ବୋଲ କଲା କଂଗ୍ରେସ 24 ତାରିଖ କଳା କାହାଣୀର ମୁଖ ସାକ୍ଷୀ ଜୟପୁର ବ୍ରାହ୍ମଣୀ ଗାଁର ଏହି ଘର ଘରେ ଥିଲେ ସ୍ୱାମୀ ସ୍ତ୍ରୀ ଓ ଛୋଟ ପୁଅ ରାତି 1:30 ପରେ ହଠାତ୍ ଘର ଭିତରେ ପଶିଲେ 2 ଜଣ ସ୍ୱାମୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଛୋଟ ପିଲାକୁ ଧରାଇଦେଲେ ସ୍ୱାମୀ ଓ ପୁଅଙ୍କ ଆଗରେ ମହିଳାଙ୍କୁ କଲେ ଦୁଷ୍କର୍ମ ଏଫଆଇଆର ପାଇଁ ଏ ଥାନାରୁ ସେ ଥାନାରୁ ଦୌଡ଼ି ହେଲେ ସ୍ୱାମୀ ଜାଣିଶୁଣି ପୋଲିସ ବିଳମ୍ବ କଲା 2 ଅଭିଯୁକ୍ତ ଲାଲ ବାହାଦୁର ଓ ମୀନା ବାରିଙ୍କୁ ଖସାଇଦେଲା ପ୍ରେସର କଲେ ମୋତେ ବହୁତ ପ୍ରେସର କଲେ ମୁଁ ବି ପିଲା ଉପରେ ଗନ୍ ପଏଣ୍ଟଟା ପଡ଼ିଗଲା ବୋଲି ମୁଁ ବି ବ୍ୟାକ୍ ହେଇଗଲି ଆଉ ହଁ ତାପରେ ଦୁଷ୍କର୍ମ କରୁଛନ୍ତି ତାପରେ ତାଙ୍କେ ଆଉ ଥରେ ବାହାରିକି ଗଲାବେଳକୁ ତାଙ୍କୁ ୱାର୍ଣ୍ଣିଂ ଦେଲେ ଯଦି କାହାକୁ ସାହି ଲୋକ କାହାକୁ ଜଣାଇବ କ'ଣ କରିବ ତୁମକୁ ମାରିଦେବ ବୋଲିକି ଏହି ଘଟଣାରେ ଜୟପୁରରେ ବିରୋଧୀଙ୍କର ହାଲ୍ଲା ବୋଲ ବିଜେପି ଆଜି 12 ଘଣ୍ଟିଆ ଜୟପୁର ବନ୍ଦ ଡାକରା ଦେଇଥିଲା ଏପଟେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡିକୁ ଟାର୍ଗେଟ କରିଛି ବିଜେପି ଦୁଷ୍କର୍ମକାରୀ ଶାସକ ଦଳର ଛତ୍ରଛାୟା ତଳେ ଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସମ୍ପାଦିକା ଐଶ୍ୱର୍ଯ୍ୟା ବିଶ୍ୱାଳ କଂଗ୍ରେସ ବି ଓହ୍ଲାଇଛି ରାସ୍ତାକୁ ଜୟପୁର ବିଧାୟକ ତାରାବାହିନୀ ପଦୀ ଟାର୍ଗେଟ କରିଛନ୍ତି ଶାସକ ଦଳ ବିଜୁ ଜନତା ଦଳକୁ ସେପଟେ ଜୟପୁର ପୋଲିସ କହୁଛି ତଦନ୍ତ ଚାଲିଛି ଅପରାଧୀ ଫ୍ରିରେ କାହିଁ ବୁଲୁଛନ୍ତି ଅପରାଧୀ ଆମକୁ ଯାହା ଖବର ମିଳିଛି ଅପରାଧୀ ହେଉଛନ୍ତି ସରକାରୀ ଦଳର ମାନେ ପୋଷିତ ମାନେ ତାଙ୍କର ସଂରକ୍ଷଣରେ ପାଇଥିବା ଅପରାଧୀ ବିଜୁ ଜନତା ଦଳର ଜଣେ ଓକିଲ ସରକାରୀ ଓକିଲ ସିଏ ଥାନାରେ ପ୍ରଭାବିତ କଲେ 2 ଦିନ ଯାଏ ପୋଲିସ ତାକୁ ଖୋଜିଲା ନାହିଁ ସେ ସୁଯୋଗ ପାଇ ସିଏ ଫେରାର ହେଇଗଲେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ SIT ଗଠନ କରାହେଇଛି ଆଡିସନାଲ ଏସ୍ପି ସାର୍ଙ୍କ ନିଜର ତତ୍ତ୍ୱାବଧାନରେ ଟିମ୍ଟି କାର୍ଯ୍ୟ କରୁଛି 2 ଜଣ IAC ଅଛନ୍ତି ଓ ଅନ୍ୟାନ୍ୟ ଅଫିସରମାନଙ୍କୁ ନେଇ 2ଟି ଟିମ୍ ଗଠନ କରାହେଇଛି କିଏ ଇଏ ଲାଲ ବାହାଦୁର ଓ ମୀନା ବାରିକ ଶାସକ ଦଳ ସହିତ କ'ଣ ରହିଛି ସମ୍ପର୍କ କାହିଁକି ସରକାରୀ ଓକିଲ ପକାଇଥିଲେ ଚାପ ଦୁଷ୍କର୍ମକାରୀଙ୍କ ସୁରକ୍ଷାରେ କିଏ ସେପଟେ କୁନ୍ଦୁଲି ପିପିଲି ମାଲକାନଗିରିର ପୋଲିସ କ୍ୟାଣ୍ଟିନ୍ ଭଳି ହେବନି ତ ଜୟପୁରର ଏହି ଘଟଣା ମିଳିମିଶି ଚାପିଦେବେନି ତ ବିଧାନସଭାର ତଥ୍ୟ କହୁଛି ଓଡ଼ିଶାରେ 2019 ରାଜ୍ୟର ଦୁଷ୍କର୍ମ ସଂଖ୍ୟା ଥିଲା 2950 2020 2984 ଓ 2021 ଜୁନ୍ ପର୍ଯ୍ୟନ୍ତ ଏହି ସଂଖ୍ୟା ଥିଲା 1563 ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ମହିଳାଙ୍କ ଉପରେ ନିର୍ଯାତନାରେ ଦେଶରେ 1 ନମ୍ବରରେ ରହିଛି ଓଡ଼ିଶା ବିଡ଼ମ୍ବନା ଦଣ୍ଡବିଧାନର ହାର ମାତ୍ର 9.3% କୋରାପୁଟରୁ ମନୋଜ ଦାସ ଓ ଗୋପାଳପାଣିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍